ଜୟ ଜଗନ୍ନାଥ। ଆକ୍ଚୁଆଲି ଗୋଟେ କଥା କହିବି, ଦୁନିଆରେ ଦୁନିଆରେ ଯେତିକି ଲୋକ ଅଛନ୍ତି ସମସ୍ତେ ନା ତମକୁ କନ୍ଦେଇବା ପାଇଁ ଟ୍ରାଏ କରିବେ। ਪਰ ତମକୁ ଯିଏ ଜଣେ ତ ଥିବ ଯିଏ ହସେଇବାକୁ ଟ୍ରାଏ କରୁଥିବ। ସେମିତିଆ ଲୋକକୁ ଜୀବନ କେବେ ଧରିବେନି, କେବେ ନୁହେଁ। ଲୋକ ବହୁତ କଷ୍ଟ କରିକି ବି ଖୋଜୁଛନ୍ତି, ଏମିତିଆ ଲୋକଟେ ମିଳୁନାହାନ୍ତି। ଯଦି ନା ସେମିତିଆ ଲୋକ କାହାକୁ ବି ମିଳିଛନ୍ତି, ତ ଆପଣମାନଙ୍କୁ ଦୟାକରି କହୁଛି ପ୍ଲିଜ୍ ଏମିତି ଲୋକକୁ କେବେ ବି ଆପଣଙ୍କଠୁ ଦୂରେଇବେନି। ଆପଣ ବହୁତ ଲକି ଯଦି ଆପଣଙ୍କୁ ହସେଇବା ବାଲା ମିଳିଯାଇଛି। ନହେଲେ ତ ଏ ଦୁନିଆ ଖାଲି କାନ୍ଦ ଦେଖିବା ପାଇଁ ଅଛି। ଆଉ ଏ ଦୁନିଆର ଲୋକମାନେ ଏତେ ସାଂଘାତିକ, ତମ କାନ୍ଦିବା ଦେଖି ସେମାନେ ହସିବା ଆରମ୍ଭ କରିଦେବେ। ମୋ ଭାଇ ଟିକେ ଦେଖିକି ରହିବେ।